ଓଡ଼ିଶାକୁ ନେଇ ଆନ୍ଧ୍ରର ବଡ଼ ପ୍ଲାନ୍। ଗଡ଼ ଦଖଲ ପାଇଁ ଭିତିରିଆ ଷଡ଼ଯନ୍ତ୍ର କରୁଛି କି ଆନ୍ଧ୍ର? ସୀମାନ୍ତକୁ ଅନୁପ୍ରବେଶ କରୁଛି, ଓଡ଼ିଶା ଜମି ମାପୁଛି, ଓଡ଼ିଶା ଜମିକୁ ଆନ୍ଧ୍ର ଜମି ବୋଲି ଦାବି କରୁଛି। ଅତି ବୁଦ୍ଧିଆ ଆନ୍ଧ୍ରକୁ ମୁହଁତୋଡ଼ ଜବାବ ଦେଇଛି ଓଡ଼ିଶା। ପୁଣି ସୀମାନ୍ତରେ ବଢ଼ୁଛି ଜମି ବିବାଦ, ଆନ୍ଧ୍ର ଖେଳୁଛି ଭିତିରିଆ ଖେଳ, ଓଡ଼ିଶା ଜମି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଓଡ଼ିଶାକୁ ଅନୁପ୍ରବେଶ କରୁଛି, ମନ ଇଚ୍ଛା ଆସି ଜମି ମାପୁଛି। ଓଡ଼ିଶା ସୀମାନ୍ତରେ ଥିବା ପଟାଙ୍ଗୀ ବ୍ଲକ ତଳଗୁଲୁରୁ ପଞ୍ଚାୟତର ବିଭିନ୍ନ ଅଞ୍ଚଳର ଜମିକୁ ଜବରଦଖଲ କରିବାକୁ ଆସିଥିଲେ ଆନ୍ଧ୍ରବାସୀ। ତେବେ ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲା କୋରାପୁଟ ଜିଲ୍ଲା ପ୍ରଶାସନ। ସୀମାନ୍ତରେ ପୋତାଯାଇଥିବା ଖୁମ୍ବକୁ ଚିହ୍ନଟ କରିଥିଲେ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ସବର, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ ପୂର୍ବତନ ବିଧାୟକ। ଏହାସହ ଏମାନେ ଓଡ଼ିଶା ସୀମାକୁ ଅନୁପ୍ରବେଶ କରିଥିବା ଆନ୍ଧ୍ରବାସୀଙ୍କୁ ତାଗିଦ ମଧ୍ୟ କରିଥିଲେ। ମାଗାନ ସେମାନେ ତାଙ୍କର ଡିଜିପି ଏସ୍ଆର୍ଙ୍କୁ କହୁଥିଲେ ଆମ ଏରିଆରେ ତାଙ୍କୁ ମନା କରାଯାଇ ପଠା ହେଲା। ସେଟା ଦୁଇ କଲେକ୍ଟର କଥା ହେଲା ପରେ ତମେ ଟିକେ ଯାହା ଫାଇନାଲ ହେବ ତାପରେ ତମେ ଯାହା କରିବା କଥା କରିବ କହିଛି ତାଙ୍କୁ। ଆମ ବାଉଣ୍ଡରୀ ଭିତରେ ଅଛି, ସେଟା ଆମ ରେଭିନ୍ୟୁ ଲ୍ୟାଣ୍ଡ କହୁଛନ୍ତି, ଯେଉଁଟା କି ଆମର ଜଙ୍ଗଲ ବ୍ଲକ ର ଅଛି ସାର। ସେଟା ବୁଝିଲେ ସାର, ସେଟା କହୁଛନ୍ତି ଆମର ରେଭିନ୍ୟୁ ଜାଗା କହୁଛନ୍ତି ସେମାନେ। ସେପଟେ ଗଜପତିରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ରାୟଗଡ଼ା ବ୍ଲକ ଅଧୀନସ୍ଥ ଗଙ୍ଗାବାଡ଼ ପଞ୍ଚାୟତର ଅଧିକାଂଶ ଗାଁକୁ ନିଜ କବ୍ଜାକୁ ନେବା ପାଇଁ ଦୀର୍ଘ ଦିନ ହେଲା ପ୍ରୟାସ କରିଆସୁଛି ଆନ୍ଧ୍ର। ଆନ୍ଧ୍ରର କିଛି ରାଜସ୍ୱ ଅଧିକାରୀ ଗଙ୍ଗାବାଡ଼ର ମାଣିକପାଟଣା ଅଞ୍ଚଳରେ ପହଞ୍ଚି ଜାଗା ମାପଚୁପ କରୁଥିଲେ। ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରି ଏହା ଓଡ଼ିଶାର ଜମି ବୋଲି ସ୍ପଷ୍ଟ ଭାବରେ କହିଥିଲେ। ତେବେ ଲୋକଙ୍କ ବିରୋଧ ପରେ ଆନ୍ଧ୍ର ଅଧିକାରୀମାନେ ପଛଘୁଞ୍ଚା ଦେଇଥିଲେ। ହେଲେ ପ୍ରତିବାଦକାରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ସ୍ଥାନୀୟ ଲୋକେ କୁହନ୍ତି। ଛୋଟେ ଜାଗା ଭେରିଫିକେସନ କରୁଥିଲେ, ଇଏ ଆସିଥିଲେ ଆନ୍ଧ୍ରର ଆଇଟିଡିଏରୁ ସୀତମପେଟରୁ ଆସିଥିଲେ, ସୀତମପେଟ ଥ୍ରୁରୁ ଫରେଷ୍ଟ ବାଲା ଆସିଥିଲେ, କ'ଣ ମାନେ ଜଏଣ୍ଟ ଭେରିଫିକେସନ କରିବା ପାଇଁ ଆସିଥିଲେ। ଦେଖିଲେ ଫରେଷ୍ଟଟା ମାନେ ତାଙ୍କର ଆନ୍ଧ୍ର ଇଏରେ ଆସୁନି, ଓଡ଼ିଶା ଇଏଟା ଜଷ୍ଟ ଭେରିଫିକେସନ କରି ପଳାଇଲେ। ଅନ୍ୟପଟେ ସୀମାକୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ଅତିଶୀଘ୍ର ସୀମାନ୍ତକୁ ଗସ୍ତ କରି ସେଠାକାର ସମସ୍ୟାକୁ ପରଖିବା ସହ ଏହାର ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି କରିବେ ବୋଲି କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ତେବେ ଆନ୍ଧ୍ରର ଏହି ଜୁଲମଗିରିକୁ କେବେ ସମ୍ପୂର୍ଣ୍ଣ ଭାବେ ସରକାର ଜବାବ ଦେବେ ତାକୁ ନେଇ ଅପେକ୍ଷାରେ ସୀମାନ୍ତବାସୀ। ଚେଷ୍ଟା କରୁଛନ୍ତି ସେଟାକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ବିରୋଧ କରିବା ଦରକାର, କାରଣ ଏଠି ଏଇଟା କେବଳ ଗୋଟେ ସୀମା ବିବାଦ ନୁହେଁ, ଏଇଟା ଲୋକଙ୍କର ଅଧିକାର। ସେ ଅଧିକାରକୁ ଯେମିତି ସରକାର ପ୍ରୋଟେକ୍ସନ୍ ଦେବେ ସେଥିପ୍ରତି ସରକାର ସଚେତନ ହେବା ଦରକାର। ମୁଁ ଭୁବନେଶ୍ୱର ଯିବା ପରେ ଏ ବିଷୟରେ ସରକାରଙ୍କ ସହିତ ଏ ଘଟଣାକୁ ଟେକ୍ଅପ୍ କରିବି ଏବଂ ଯେମିତି ଓଡ଼ିଶାର ସ୍ୱାର୍ଥରେ କୌଣସି ବାଧା ନ ପଡ଼େ ସେଥିପ୍ରତି ଯଥାସାଧ୍ୟ ଚେଷ୍ଟା କରିବି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।